ନାରାୟଣ ପଣ୍ଡାଙ୍କ ବିରଚିତ ଜୈମିନୀ ଭାରତ ପ୍ରଥମ ଭାଗ। ନିଜ ନିଜ କାର୍ଯ୍ୟ ନିଜ ହସ୍ତରେ କରିବ, କାହାରି ଉପରେ ବାବୁ ଭରସା ନ ଦେବ। ଉତ୍ସବ କାଳରେ ନିଜ ଘରେ ବିଶେଷରେ ନିଜର ଆଖିରେ ଯେହୁ ଜଣାଶୁଣା କରେ। ମାନ ଅଭିମାନ ଆଦି ସବୁ ଛାଡ଼ି କରି ଆବର କରେ ସମସ୍ତ ନମ୍ର ଭାବ ଧରି। ବଡ଼େ ପୌରୁଷ ତାର ସମ୍ମାନ ବଢ଼ଇ, ଲୋକମାନରେ ପ୍ରଶଂସା ସେ ହୁଅର ଜୟୀ। ବଡ଼ ହୋଇବାକୁ ଇଚ୍ଛା ଥାଏ ଯାର ଚିତ୍ତେ, ଆଗେ ଛୋଟ ହୁଏ ସେହି ସକଳ ସାକ୍ଷାତେ। କାର୍ଯ୍ୟ ସିଦ୍ଧି କରେ ସେ ହୋ ଲୋକ ଧନ୍ୟ ହୋଇ, କି ନ ଜାଣ ତୁମ୍ଭେ ବେଶୀ ବୁଝାଇବି ମୁହିଁ। ତୁମ୍ଭର ଜନନୀ ଆଉ ସତ୍ୟଭାମା ପ୍ରତି, ଜଣାଇବ ଆମ୍ଭ ଆଜ୍ଞା ଯାଇଣ ତଡ଼ତି। ରହିଛନ୍ତି ଧର୍ମପୁରେ ଆମ୍ଭର ଭଗିନୀ, ସୁଭଦ୍ରା ନାମ ଯେହୁ ସ୍ଥିର ଶିରୋମଣି। ଦୁହେଁ ଆଗ ଯାଇ ସୁଭଦ୍ରାକୁ ସ୍ନେହରେ, ମିଷ୍ଟ କଥା କହି ପ୍ରବୋଧନ ଦେବ ବାରେ। ଯାହେଉ ସମସ୍ତ ଆଗେ ହସ୍ତିନାପୁରରେ, ମୋହର ଯିବା ଉଚିତ ଅଟଇ ବିଚାରେ। ମୋତେ ନ ଦେଖିଣ ଧର୍ମ ରାଜ ନିରନ୍ତର, ଚିନ୍ତାକୁଳ ହେଉଥିବେ ସର୍ବଦା ମନର। ଆମ୍ଭଙ୍କୁ ନ ଦେଖି ସେ ବିପଦ ମଣୁଥିବେ, ଅନିଷ୍ଟ ଘଟିବ ବୋଲି ଭୟ କରୁଥିବେ। ଅଶ୍ୱମେଧ ଯଜ୍ଞ ଅତି ଅଟେ ଗୁରୁତର, ବଡ଼ଇ କଠିନ ସେହି ଅଟଇ ନିକର। ହେ ପ୍ରଦ୍ୟୁମ୍ନ ବାବୁ ନାରୀ ମାନଙ୍କୁ ଘେନିଣ, ପଥେ ଆସୁଥାଅ ତୁମ୍ଭେ ଭୀମ ସହିତେଣ। କୃଷ୍ଣଚନ୍ଦ୍ର ଏହା କହି ଘୋଡ଼ା ଚଢ଼ି ଖରେ, ଶୀଘ୍ର ଗଲେ ହସ୍ତିନାକୁ ଧର୍ମ ସାକ୍ଷାତରେ। ସାମାନ୍ୟ ସଂଖ୍ୟକ ସୈନ୍ୟ ସଙ୍ଗେ ଚଳି ଯାଆନ୍ତି, ପ୍ରବେଶିଲେ ହସ୍ତିନାରେ ପ୍ରଭୁ ଶ୍ରୀପତି। କୃଷ୍ଣ ଦର୍ଶନରେ ହସ୍ତିନାର ବାସୀଗଣ, ଆନନ୍ଦ ସାଗରେ ସର୍ବେ ହୋଇଲେ ମଗନ। ଦେଖି ମହାରାଜା ମାନେ ଆନନ୍ଦ ହୋଇଲେ, ଜାଗନିକ ବ୍ରାହ୍ମଣ କୃଷ୍ଣଙ୍କୁ ସ୍ତୁତି କଲେ। ବୋଇଲେ ଯଜ୍ଞ କର୍ତ୍ତା ହୋଇଲେ ପ୍ରବେଶ, ନ ଜାଣି କରନ୍ତି ଯଜ୍ଞ ଧର୍ମ ନରଈଶ। ଯେ ବଣ ହରି ଅଟନ୍ତି ହର୍ତ୍ତା କର୍ତ୍ତା ଦୁଇ, ତାଙ୍କ ବିନା ଅନ୍ୟ କର୍ତ୍ତା ସଂସାରରେ ନାହିଁ। ଆମ୍ଭେ ଅନ୍ଧ ଜନ ଅଟୁ ସର୍ବଦା ଅଜ୍ଞାନୀ, କୃଷ୍ଣ ବିନା ଭାବୁଅଛୁ ହେବୁ ସ୍ୱର୍ଗଗାମୀ। ଯେ ହରି ସଂସାର ମଧ୍ୟେ ଅଟନ୍ତି ପୂଜିତ, ଯୁଧିଷ୍ଠିର ସହିତେ ଭକ୍ତି କଲେ ବୀର ପାର୍ଥ। ହରି ଭକ୍ତ ଯୁଧିଷ୍ଠିର ରାଜାଙ୍କ ଯଜ୍ଞ ବଳେ, ଦେଖି କରି ମୁକ୍ତ ହେବୁ କୃଷ୍ଣଙ୍କୁ ସକଳେ। ମାନବ ଶରୀର କରି ଜଗତେ ଧାରଣ, କୃଷ୍ଣ ବିନା ବୈକୁଣ୍ଠରେ
किस प्रयोजन याज्ञिक ब्राह्मणंकर अटे यज्ञपति सन्यासी मानंकु दियो हेले सदगति जोगी ज्ञानी भक्त साधु समस्तंक मने मोहन मधुर मूर्ति जपु अनुक्षणे गोलोक बिहारी घेन बिनती आंभर पाद तले स्थान देई रख एक बार एते दिन आंभे करी यज्ञ उपासना मात्र किछि नुहे ताहा केवल जातना षठ शिरोमणि एबे जानिलु अनल घृताहुति पाइले हैं नुहई शीतल तेणु सत जिह्वा नाम अटे अनलर तेणु ताहांक प्रकृति अटे चमत्कार सर्प दुई जिह्वा होई केते हिंसा करे ता समान अछि किए संसार मध्यरे एथे काहा दोष हेबु आंभर कपाळ एते दिन के देखिलु प्रभु आदि मूल किछार गोलोक पुणी स्वर्गपुरे बास पुणी क्षय गले पुणी आसे मर्त्य देश वर्तमान हरिल भी मनर सुखरे काल काटिबु आनंदे निर्भय अंतरे एहिपरि कुहा कुही होइन सकले लोटिले भक्तिरे पड़ी कृष्ण पाद तले बोइले रक्षा करे अधम जन रे तुम्भ बिनु अन्य गति नाही ए संसारे आंभे माने सन्यासित आशा नाही धने मात्र आशा सदा प्रभु तुम्भ श्री चरणे जेपरि थर कु थर जन्म मरण केभे न भोगिबु देव संसार कसण ब्राह्मणंक स्तुति आदि सकल विनती पुणी पाद तले करी छन्ति सेहि स्मृति चाहे चाहे चकाखी कले नमस्कार देखि विस्मित होइले ब्राह्मण कुमार कहिबाकु आरंभिले विनय वचन आंभ मानंकर दुख हर दुखी धन तुम्भे अट नारायण जगत कारण कोटि कोटि तीर्थ पाद रेणुर समान स्वेच्छा अवतार तुम्भे सृष्टिकर्ता नाथ लीला क्रमे पाल सर्वे हे प्रभु अनंत निज भक्ति रे जे भजे प्रभु नारायण सदा चित्त थाए जार श्री पद्म पादेन जन्म सफल तार आहे दयामय वेद वेदादि रे जहा नहेला निश्चय आगम निगम आउ संहिता सकले जाहांकर स्वरूप न जाने केते बेले सेहि प्रभु सम्मुखरे करिण दर्शन किछार यज्ञ वेदादि पठन श्रवण आहे प्रभु तुम्भ तत्व न पारिबो जाने चतुर्मुख ब्रह्मा जाहा न पारे बखाणे विप्रगण बाणी शुणी प्रभु जनार्दन कोमल
ମଧୁର ସ୍ୱରେ କହିଲେ ବଚନ। ସନ୍ନ୍ୟାସୀ ଗଣଙ୍କ ଧର୍ମ ସନ୍ନ୍ୟାସୀ ଆଶ୍ରୟ, ସର୍ବତ୍ୟାଗୀ ଇଚ୍ଛା ଶୂନ୍ୟ ପୂର୍ଣ୍ଣ ବ୍ରହ୍ମକାୟ। ଆପଣାର ଇଷ୍ଟ ପୂଜା ବିଷ୍ଣୁ ଆରାଧନା, ଥାଏ କାହିଁକି ବ୍ରାହ୍ମଣ ନିଜପଣ ବିନା। ଯୋଗ ବଳେ ଧ୍ୟାନ ବଳେ ସମସ୍ତ ଜଗତ, ବ୍ରହ୍ମାଣ୍ଡ ଯାକ ବିଷ୍ଣୁରେ ହୋଇଛି ପୁରୀତ। ଏହି କ୍ଷଣି ଆମ୍ଭେ ଧର୍ମ ରାଜାଙ୍କ ପାଶକୁ, ଯାଉଅଛୁ ଅଶ୍ୱମେଧ ପାଇଁ ସେ ସ୍ଥାନକୁ। ସେ ଯଜ୍ଞକୁ ତୁମ୍ଭେ ମାନେ ଯିବ ହେବ ହନ, ସେ ସ୍ଥାନେ ମୋହର ସଙ୍ଗେ ହୋଇବ ମିଳନ। ଏମନ୍ତ ଭାଷିଣ ହରି ହସ୍ତିନା ନଗରେ, ପଥବାହି ଯାନ୍ତେ କ୍ରମେ କ୍ରମେ ଅତି ଖରେ। ହସ୍ତିନାପୁରର ସର୍ବ ନର ନାରୀ ଜାଣି, ଲାଜ ଭୟ ଛାଡ଼ି ଦେଖିଲେ ସେ ଚକ୍ରପାଣି। ସେ ନାଗର ଶିରୋମଣି ଦେଖି ନାରୀ ମୋହେ, କୋଟିଏ ମଦନ ଯାର ସଙ୍ଗେ ସମନୁହେ। ପରସ୍ପର ମନେ ହେଲେ କଥୋପକଥନ, ଭକ୍ତଙ୍କର ମନ ବାଞ୍ଛା କରିବାକୁ ପୂର୍ଣ୍ଣ। ବିଜେ କଲେ ମଦନ ମୋହନ ଗୋପୀନାଥ, ଦେଖି କେଉଁ ନାଗରୀ ଧରିବ ପତିବ୍ରତ। ପଙ୍କଜ ନୟନ ହରି ଠକଙ୍କ ଗ୍ରଣୀ, କପଟି ମାୟାବୀ ନାଗରଙ୍କ ଶିରୋମଣି। ନାରୀମାନଙ୍କର ଏହି ଅଟେ ଚିତ୍ତ ଚୋର, ଦେଖି କାମେ ମୋହ ନହିବେ କ ନାରୀ ଛାର। ଲକ୍ଷ୍ମୀ ଯାର ଦାସୀ ହେବା ପାଇଁ ବାଞ୍ଛା କରେ, ସେ ପଙ୍କଜ ମୁଖ ଆଜି ଦେଖି ନୟନରେ। ଜନମ ସଫଳ ହେଲା ମତି ଛନ୍ନ ଛନ୍ନ, ଧନ୍ୟ ସେ ଗୋପାକା ଯାହା ରମିଲ ମୋହନ। କେଉଁ ଜନ୍ମେ କେତେ ତୁମ୍ଭେ ତପସ୍ୟା କରିଲ, ମଦନ ମୋହନ ଲଭି କୋଳରେ ଧଇଲ। ଧନ୍ୟ ତବ ମୁଖେ ଚୁମ୍ବ ଦେଲେ ପଦ୍ମ ମୁଖ, କୋଟି କୋଟି ଜନ୍ମର ଖଣ୍ଡିଲ ଭବ ଦୁଃଖ। ନବଘନ ଶ୍ୟାମ ରୂପ ମଦନ ମୋହନ, କୋଟି କାମ ଗଞ୍ଜେ ଯାର ରୂପ ବିତପନ। ଧନ୍ୟ ରାଧିକା ସୁନ୍ଦରୀ କେତେ ତପ କଲ, ପ୍ରେମ ଫାସେ ଜଗତ ନାଥଙ୍କୁ ବନ୍ଦୀ କଲ। ଶୁଣିଅଛୁ ତୁମ୍ଭ ପାଇଁ ପ୍ରଭୁ ଚକ୍ରଧର, ବୃନ୍ଦାବନ ନିରନ୍ତରେ କରନ୍ତି ବିହାର। କୁଳମାନ ଲାଜ ଛାଡ଼ି କୃଷ୍ଣ ଶ୍ରୀଚରଣ, ପୂଜା କରି ପ୍ରୀତି ଦେଇ ତୋଷିଲ ମୋହନ। କି କହୁଛ ନାରୀ ମାନେ ଶୁଣ ମୋ ଉତ୍ତର, ମଦନ ମୋହନ ଭଙ୍ଗି ଦେଖି ମୋହ ଗଲ। ନାରୀର ପୁରୁଷ ଏହି ନୁହେଁ ଗୋ ସଙ୍ଗାତ, ପୁରାଣ ପୁରୁଷ ଏହି ସଂସାରରେ ଖ୍ୟାତ। ପ୍ରଣୟର ଉପଯୁକ୍ତ କେବେ ହେନ ଭାବ, ପୁରାତନ ପ୍ରେମ କିମ୍ପା ଅକାରଣ ହେବ। ବୟସର ଅନୁରୂପ ସଙ୍ଗ ସୁଖ ହୁଏ, କି ସୁଖ ଲଭିବ ଭର୍ତ୍ତା କରି ଏହି ଦେହେ। ଶୁଣିଛି ଯେ କର ଲାଗି ପୁତନା ମରିଲା,
ସୁବାସ ଚନ୍ଦନ ସମ ଦେହତା ବାସିଲା। ହୃଦ ସିଂହାସନ ପ୍ରୀତି ପଥେ ତାଙ୍କୁ ରଖ। ଭବ ମାୟା ମୋହ ଆଦି ସକଳ ଉପେକ୍ଷ। ଅସାର ସଂସାର ଅତି ପାତକର ଘର। ତ୍ରାଣକର୍ତ୍ତା ଏକମାତ୍ର ଅଟ ଚକ୍ରଧର। ଏପରି ରଣକୁ ଆମ୍ଭେ ଦେଖି ଗୋ ସଙ୍ଗାତ। ଇନ୍ଦ୍ରିୟର ବଶ ତୁମ୍ଭେ ହେଲ କି ନିମିତ୍ତ। ଅନାଦିର ନାଥ ଯେହୁ ଜଗତ ତାରଣ। ସୃଷ୍ଟି ସ୍ଥିତି ଯାହାଙ୍କ ଇଚ୍ଛାରେ ହୁଏ ପୂର୍ଣ୍ଣ। ତାଙ୍କ ତୁଲ୍ୟ ଶୁଦ୍ଧ କିଏ ହୋଇପାରେ ସେହି। ତାଙ୍କୁ ଦେଖି ଅଶୁଦ୍ଧ ଚିତ୍ତରେ ଭାବ ନାହିଁ। ଦେବକୀଙ୍କ ପୁଅ ବୋଲି ଯାହାଙ୍କୁ ଭାବୁଛ। ସ୍ୱୟଂ ସୃଷ୍ଟିକର୍ତ୍ତା ଏହି ତିଳେ ନହେ ମିଛ। ଶ୍ରୀକୃଷ୍ଣଙ୍କ ମାୟା ସଖୀ ଜାଣିପାରେ କିଏ। ଜାକର ବାଜନ୍ତେ ବୁକୁଜି ହେଲା ଶୋଭା କାଏ। ପତିପଣେ କରି କୋଳେ ଘେନିଲା ମୁରାରି। ପୁଣି ଜାମ୍ବବତୀ ଅଟେ ଯାହାଙ୍କର ନାରୀ। ସତ୍ୟା ସତ୍ରାବତୀ ଆମ୍ଭ ଯେତେ କରମଣି। କହୁଥାନ୍ତି ଆମ୍ଭେ ସର୍ବେ କୃଷ୍ଣ ସୁହାଗିନୀ। ମାତ୍ର ତାହା ନୁହେଁ ମାୟାଧର ମାୟା ବଳେ। ମୋହିତ ହୋଇ ନଥାନ୍ତି ନାୟିକା ସକଳେ। ଯେତେବେଳେ ଯାହାଙ୍କର ପରେ ଶୁଭ ଦୃଷ୍ଟି। ଦିଅନ୍ତି ଏ ସଂସାରରେ ନୁହେଁ ସେହୁ କଷ୍ଟି। ତାଙ୍କୁ ମନ କାର୍ଯ୍ୟ ଇଚ୍ଛା ଗତି କେଉଁ ସ୍ଥାନ। ସ୍ଥିର କେହି କରିଣ ଯେ ନ ପାଏ ସନ୍ଧାନ। ସ୍ତ୍ରୀମାନଙ୍କ ମନ ଭାବ ଜାଣିଣ ଶ୍ରୀହରି। କ୍ରମେ କ୍ରମେ ଢଳି ଢଳି ଚାଲନ୍ତି ମୁରାରି। ଦେଖିଣ ଏ ମନ୍ତ ଶୋଭା ପୁର ନାରୀ ଗଣ। ଭକ୍ତ ଭରେ ପଦ୍ମ ପାଦେ କରିଲେ ପ୍ରଣାମ। କୃଷ୍ଣଙ୍କୁ ଦେଖିଣ ସର୍ବ ବୈତାଳିକ ଗଣ। ନିଜ ନିଜ କାର୍ଯ୍ୟ ସର୍ବେ କରିଲେ ବହନ। ସମସ୍ତଙ୍କ ମଧ୍ୟେ ସେହୁ ବୟସରେ ବଡ଼। ସ୍ତବ ସ୍ତୁତିରେ ନୁହଁଇ ଲେଶ ମାତ୍ର ମୂଢ଼। କୃଷ୍ଣେ ପ୍ରଣାମ କରିଣ ଯୋଡ଼ିବେନି କର। କୋମଳ ଗଭୀର ସ୍ୱରେ ବୋଲନ୍ତି ଯେ ଗୀର। ମନ ପ୍ରାଣ ଜୀବନ ଆମ୍ଭର ଜନନାଥ। ସାର୍ଥକ ହୋଇଲା ସର୍ବେ ହୋଇଲୁ ପବିତ୍ର। ଦୟା ବାରିବର ସିଣ ପାପ ତାପ ହର। ନ ପାରୁଛୁ ସହି ଆଉ ଭବ ପାପ ଭାର। କରିଛୁ ବୟସ କ୍ଷୟ ବୃଥା ରଙ୍ଗର ସେ। ଭୟ ଲାଗୁଅଛି ପ୍ରଭୁ ଏ ବୃଦ୍ଧ ବୟସେ। କ୍ରୀଡ଼ା କୌତୁକରେ ବାଲ୍ୟ କାଳଗତ ହେଲା। ଯୌବନ କାଟିଲୁ କରି ରସ ରଙ୍ଗ ଲୀଳା। ଜରା ଜୀର୍ଣ୍ଣ ତନୁ ମନ ହୋଇଲା ଅବଶ। ଦୟା କରି ମୁକ୍ତି ଦିଅ ପ୍ରଭୁ ପିତବାସ। ଦେଖା ଦେଇ ପାପୀ ମନେ ଦେଇ ଆଶା ମାନ। ଏ ମାୟା ସଂସାରୁ ମୁକ୍ତ କର ନାରାୟଣ। ସୁବୈଦ୍ୟ ଔଷଧ ଦିଏ ରୋଗକୁ ଚିହ୍ନିଣ। ରୋଗକୁ ନାଶ କରଇ आहे नारायण। ଭାବୁଅଛୁ ପାପ ରୋଗେ ହୋଇଛୁ ପୀଡ଼ିତ। ନାମାମୃତ ଔଷଧକୁ
ଦିଅ ଲକ୍ଷ୍ମୀକାନ୍ତ। ଶେଷେ କଞ୍ଜ ଚରଣରେ ହୋଇବୁ ହେଲିନ। ପାପ ବ୍ୟାଧି ଦୂର ହେବ ଆହେ ଭଗବାନ। ସୃଷ୍ଟିକର୍ତ୍ତା ବିଧାତାଙ୍କୁ ସଂସାରର ଜନ। ଅତି ବୃଦ୍ଧ ବୋଲିଣ ଭାବନ୍ତି ମନେ ଜାଣ। ମାତ୍ର କିଛି କାଳ ହୃଦେ ଆନ୍ଦୋଳନ କଲେ। ପ୍ରକୃତ ନୁହେଁ ବୋଲିଣ ବୁଝନ୍ତି ସକଳେ। କ୍ଷୀର ସମୁଦ୍ରେ ଅନନ୍ତ ପରେ ଶୋଇଥିଲ। ନାଭି କମଳରୁ ବିଧାତାକୁ ଜାତ କଲ। ସେ ଧାତା ଜଗତ ପିତା ପୃଥ୍ୱୀ ସରଜିଲେ। ତୁମ୍ଭେ ତାହାଙ୍କର ପିତା ଅଟ କାଳେ କାଳେ। ବୈକୁଣ୍ଠ ବିହାରୀ ସବୁ ଠାବରେ ବିଶ୍ରାମ। ମୁଁ କିସ କହିବି ଆହେ ପୁରୁଷ ଉତ୍ତମ। ଯେହୁ ଚିହ୍ନିଛି ସେ ପ୍ରଭୁ କହିବ ସଂସାରେ। କାହା ପିତା ପିତାମହ ଶ୍ରୀକୃଷ୍ଣ ଧରାରେ। ମାୟା ରୂପ ଧରି ପ୍ରଭୁ ହେଲେ ଅବତାର। ତେଣୁ ପିତା ପୁତ୍ରର ସମ୍ବନ୍ଧ ଯେ ତୁମର। ପ୍ରକୃତରେ ସୂକ୍ଷ୍ମ ମର୍ମ ଜାଣେ ଯେହୁ ଜନ। ପିତା ପୁତ୍ର ବୋଲି ସେ ନ କହିବ ବଚନ। ଭକ୍ତର ମାନସ ଜାଣି ନାନା ରୂପ ଧର। ଯେ ଯାହା ଭାବଇ ତାହା ହୁଅ ଚକ୍ରଧର। ଏହାର କାରଣ ଯୋଗ ତରେ ନ ଜାଣିଣ। କେହୁ ବୋଲେ ପୁତ୍ର କେହୁ ବୋଲେ ବନ୍ଧୁ ପୁଣ। ପ୍ରକୃତ ଭାବକୁ ଜାଣି ଯେହୁ ଚିନ୍ତା କରେ। ନିର୍ବାଣ ମୁକ୍ତି ଦେଇଣ ବସାଅ ମରେ। ସକଳ ପାତକ ହରି ନାମ କରେ ନାଶ। ତାହା ଠାରୁ ବଳି ଜପ ତପ ଟେକିସ। ଅତି ଦିନହୀନ ମୁହିଁ ମୁକ୍ତି ଯେ ବିହୀନ। ନାହିଁ ମୋହର ତପସ୍ୟା ପାପରେ ମଳିନ। ନାମର ମହିମା କହିବାକୁ ଶକ୍ତି ନାହିଁ। ଏ ଦାସକୁ ଦୟା କରି ରକ୍ଷା କର ସାଇଁ। ଜ୍ଞାନହୀନ ବୁଦ୍ଧି ଶୂନ୍ୟ ଶାସ୍ତ୍ରକୁ ପଢ଼ଇ। ସେ କାହିଁ ପାଇବ ବୃଥା ଭ୍ରମୀଣ ମରଇ। ଯାହାଙ୍କ ସମାନ ପୃଥିବୀରେ କେହି ନାହିଁ। ତାହାଙ୍କୁ ମାନବ ବୋଲି କହିପାରେ କେହି। ଶୁଣିଛି ଶାସ୍ତ୍ରରେ ରୂପ ଅତି ଅଗୋଚର। ସିଂହ ପରି ମୁଖ ଦେବ ମନୁଷ୍ୟ ଆକାର। ବାମନ ବରାହ ପୁଣି ପରଶୁରାମ ରୂପ। ଆବର ହୋଇଲେ ପ୍ରଭୁ ଶ୍ରୀରାମ ସ୍ୱରୂପ। ଯୁଗେ ଯୁଗେ ଏହିପରି ଅବତାର ହୋଇ। ଭକ୍ତର ମାନସ ପୂର୍ଣ୍ଣ କର ଭାବଗ୍ରାହୀ। ମୋ ଭଳି ପାପୀର ତୁଣ୍ଡେ ନାମ ନ ଆସଇ। କି ଭକ୍ତି କରିବି ପ୍ରଭୁ ତିଳେ ଜଣା ନାହିଁ। ଅପରାଧ କ୍ଷମା କର ଆହେ ଦୟାମୟ। ଶ୍ରୀଚରଣ ତବ ତଳେ ମୋହର ଆଶ୍ରୟ। ହରେ କୃଷ୍ଣ ରାମ ନାମ ଶରଣ ମୋହର। ଯାହାଙ୍କ ନାମରେ ଭବ ସିନ୍ଧୁ ହେବି ପାର। ଶରଣ ପଞ୍ଜର ନର ହରି ମୋ ଭରସା। ଶେଷ କାଳକୁ ମୋହର ଏକମାତ୍ର ଆଶା। ହରିହର ଏକ ଆତ୍ମା ଜାଣନ୍ତି ସମସ୍ତେ।
ପ୍ରଭୁଙ୍କ କୋପ ହୋଇଲେ କ୍ରୋଧ ହେବ ଚିତ୍ତେ। ବୋଇଲେ ଯେ ସନ୍ଥମାନେ ବିଚାରିଣ ମନେ, ମୋର ପାପ ମହେଶ୍ୱର ଦହିବେ ଯେ କ୍ଷଣେ। ମାତ୍ର ଯେ ଯେପରି ଭାବେ ସେପରି ଶ୍ରୀହରି, ଭକ୍ତର ମାନସ ପୂର୍ଣ୍ଣ କର ଦଇତ୍ୟାରି। ନାମର ମହିମା ପ୍ରଭୁ ନ ଜାଣଇ ମୁହିଁ, ଯାହା କିଛି କହିଗଲି ଜଗତ ଗୋସାଇଁ। ମୋର ଦୋଷ କ୍ଷମା କର ଆହେ ଦାମୋଦର, ତୁମ୍ଭ ପାଦ ପଦ୍ମ ତଳେ ଭରସା ମୋହର। ହରେ କୃଷ୍ଣ ରାମ ରାମ ଶରଣ ମୋହର, ଯାହା ମନ ତାହା କର ଆହେ ଚକ୍ରଧର। କୃଷ୍ଣ ନାମେ ପାପ ତାପ ବିନାଶ ହୁଅଇ, ରାମ ନାମ ଜପ କଲେ ଦୁଷ୍କୃତ ନାଶଇ। ପାପ ତାପ ନାଶି ବଳେ ବୈକୁଣ୍ଠପୁରେ, ଥରେ ମାତ୍ର ପ୍ରଭୁ ନାମ ଜପ କଲେ ନରେ। ପୂର୍ବ ଜନମେ କେତେ ତପ କରିଥିଲି, ଆଜି ମୋ ଚର୍ମ ନେତ୍ରରେ ପ୍ରଭୁଙ୍କୁ ଦେଖିଲି। ଏମନ୍ତ ଶୁଣିଣ ପ୍ରଭୁ ଜଗତ ଜୀବନ, ଅଳ୍ପ ଅଳ୍ପ ହାସେ ବୋଇଲେ ଯେ ସେ ବଚନ। ମନେ ଭାବନା ନ କର ତିଳେ ଆହେ ସୁତ, ସଫଳ ହୋଇବ ତୁମ୍ଭେ ହୋଇବ କୃତାର୍ଥ। ସଦା ସତ୍ୟ ଗିର ଭାସି ସାଧୁ ସଙ୍ଗତର, ଧର୍ମେ ମନ ଦେଇ ବସ ବୈକୁଣ୍ଠପୁର। ପାପି ତାରିବା ପାଇଁ କି ଆମ୍ଭ ଅବତାର, ଧର୍ମ ସ୍ଥାପନ କରିଣ ଯିବୁ ନିଜ ପୁର। ଏମନ୍ତ ବୁଝାଇ ପ୍ରଭୁ କମଳ ଲୋଚନ, ବୋଇଲେ ମନ୍ତ କଲେ ହୋଇବ ମୋଚନ। ସଦା କାଳେ ଯେହୁ ନାମ ଭଜନ ମୋହର, ଛାଇ ପରି ଥାଏ ସଦା ମୁହିଁ ପାଶେ ତାର। ଏତେ କହି ରତ୍ନହାର କଣ୍ଠରୁ ତାରି, ତାଙ୍କ କରେ ନେଇ ଧର୍ମ ପୁରେ ଗଲେ ହରି। ଯେତେ ଯେତେ ନଗ୍ର ନର ନାରୀ ଦେଖୁଥିଲେ, ପ୍ରଭୁଙ୍କ ସହିତେ ସର୍ବେ ପୁର ମଧ୍ୟେ ଗଲେ। ପୁର ମଧ୍ୟରେ ପ୍ରବେଶ ଜଗତ ଜୀବନ, ବିପ୍ର ନାରାୟଣ କରେ ସେ ପୟରେ ଧ୍ୟାନ। ପାଣ୍ଡବଙ୍କର ଶ୍ରୀକୃଷ୍ଣଙ୍କୁ ସମ୍ମାନ ଓ ଅନୁଶାଲର ଯଜ୍ଞାସ ହରଣ। ଶୁଣ ଆହେ ଜନ୍ମେ ଜୟ ଦେଇ କରି ମନ, ଏ ଭାରତ ଗାଥା ଅଟେ ଅମୃତ ସମାନ। ଶ୍ରଦ୍ଧା ଭକ୍ତିରେ ପାଠ କରେ ଯେଉଁ ନର, ଅନ୍ତକାଳେ ବସେ ସେହୁ ବୈକୁଣ୍ଠପୁର। ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କ ନାମ ଧରେ ମାତ୍ର, ଜପିଲେ ଅଶେଷ ପାପ ହୋଇ ଦୂରିତ। ସେହି ପ୍ରଭୁଙ୍କର ଗୁଣ ଏଥିରେ ପୂରିତ, ଶ୍ରବଣେ ଶୁଣିଲେ ପାପ ତାହେବ ମୁକ୍ତି। ସକଳ ବିସ୍ତାର ମୋତେ କୁହ ଦୟା କରି, ତୁମ୍ଭ ମୁଖ ଶୁଣି ମୁହିଁ ହେଳେ ଜୀବିତରି। ମୋ ପରି ଅଜ୍ଞାନୀ କେହି ସଂସାର ମଧ୍ୟରେ, ଜନମ ନହିବେ ପ୍ରଭୁ ଦେଖେ ମୋ ନେତ୍ରରେ। ପିତୃ ପିତାମହଙ୍କର ଗୁଣ କୀର୍ତ୍ତିମାନ,
କହିଣ ଆନନ୍ଦ କର ଗୁରୁ ଆମ୍ଭ ମନ। ରାଜାଙ୍କ ବିନୟ ବାଣୀ ଜୈମିନୀ ରେ ଶୁଣି ପରମ ସନ୍ତୋଷ ହୋଇ ବୋଇଲେ ସେ ବାଣୀ। ମନ ଦେଇ ଶୁଣ ରାଜା ଏଥୁ ଅନ୍ତେ ଯାହା ଘଟିଲାଣି ହସ୍ତିନାରେ କହୁଛି ମୁଁ ତାହା। ଧର୍ମରାଜପୁରେ ଦେଖି ପ୍ରଭୁ ନାରାୟଣ କେତେକ ବ୍ରାହ୍ମଣ ଆସି କରିଲେ ବନ୍ଦନ। ନାନା ସ୍ତୁତି କରି ସେହି ବଚନ ବୋଇଲେ ଯଜ୍ଞ ପୂର୍ଣ୍ଣ ହେବ ଏବେ ହରି ବିଜେ କଲେ। ପ୍ରାୟଶ୍ଚିତ ନାନା ମତେ ଯାଉଛି ବିହିତ ଆର୍ଯ୍ୟ ରୀତି ନୀତି ଯଜ୍ଞ ଜପ ସମ୍ପାଦିତ। ତେଣୁ କରି ଶ୍ରୀ ଚରଣ କରିଲୁ ଦର୍ଶନ ଯଜ୍ଞ ଧର୍ମ ଅର୍ଥେ ତୁମ୍ଭେ ଭୂତଳେ ଜନମ। ଯେତେ ଯେତେ ପାପ ସଂସାରରେ କରିଛନ୍ତି ତୁମ୍ଭର ଦର୍ଶନ ପ୍ରଭୁ ସକଳ ତେଜନ୍ତି। ବ୍ରାହ୍ମଣଙ୍କୁ ପ୍ରବୋଧିଣ ପ୍ରଭୁ ଭାବଗ୍ରାହୀ ଅଗ୍ରସର କ୍ରମେ ହେଲେ ଧର୍ମରାଜ ଯହିଁ। ଦେଖିଲେ ନର୍ତ୍ତକୀ ନୃତ୍ୟ କରନ୍ତି ସଭାରେ ରମ୍ଭା ମେନକା ସ୍ୱର୍ଗୁ କି ଆସିଲେ ସେଠାରେ। ଏପରି ସମୟେ ସେହି ନୃତ୍ୟକାରୀ ନାରୀ ଶ୍ରୀକୃଷ୍ଣ ମୋହନ ରୂପେ କାମେ ହେଲେ ଘାରି। ଶ୍ରୀକୃଷ୍ଣ ମୁଖ ମଧୁର ପଦ୍ମକର ଶୋଭା ଦେଖିଣ କାମିନୀ ଗଣ ଚିତ୍ତ ହେଲା ଲୋଭା। ନ ଚଳିଲା ପାଦ ଘାରିଲା ଯେ ସ୍ମର ରସ ସ୍ତମ୍ଭୀଭୂତ ହୋଇ ତହିଁ ରହିଲେ ବାଳିଶ। କେତେବେଳେ ମନୋନ୍ମାଦ ସମ୍ଭାଳି ନ ପାରି କୃଷ୍ଣଙ୍କ ପାଦେ ପଡ଼ିଲେ ବେନି କର ଯୋଡ଼ି। ବୋଇଲେ ହେ ନାଥ ତୁମ୍ଭେ ଜଗତ ଜୀବନ ଏ ପାପୀ ଜନ୍ମରୁ ମୁକ୍ତି ଦିଅ ହେ ବହନ। ଧନ ଲୋଭେ ମନ ଲୋଭେ କେତେ କେତେ ପାପ କରୁଅଛୁ ଆହେ ପ୍ରଭୁ ଖଣ୍ଡ ସର୍ବତାପ। ନର୍ତ୍ତକୀ ବୋଲନ୍ତି ପ୍ରଭୁ ତୁମ୍ଭ ନାମ ଗାଇ କେତେ କେତେ ପାପୀ ମାନେ ଛନ୍ତି ମୁକ୍ତି ପାଇ। ଦାନ ଧ୍ୟାନ ଜ୍ଞାନ ଆଦି ସର୍ବତୀର୍ଥ ବ୍ରତ ନହିବ ସମାନ ତୁମ୍ଭ ସଙ୍ଗେ ହେ ଅଚ୍ୟୁତ। ସେସବୁରେ କିବା ଧର୍ମ ଏକା ତୁମ୍ଭ ମାନ ଚତୁର୍ମୁଖେ ଧାତା ଯାହା ନ ପାରେ କହିଣ। ଏମନ୍ତ ସ୍ତୁତି କରିଣ ଅବଳାନି କର ପ୍ରେମ ନାମ ଗାଇ ନୃତ୍ୟ କଲେ ସେଠାବର। ମନ ବଚନରେ କୃଷ୍ଣେ ଲଗାଇଲେ ଲୟ ଏକାଗ୍ରେ ଡାକିଲେ ତ୍ରାହି କର ଦୟାମୟ। ତାଙ୍କ ଭକ୍ତି ଦେଖି ତୃପ୍ତ ହୋଇଲେ ମୁରାରି ନିଜ ହୃଦ ମୁକ୍ତି ମାଳା ତାଙ୍କୁ ଦେଇ କରି। ବୋଇଲେ ମୋହର ନାମ ସର୍ବଦା ଗାଇବ ଅନ୍ତିମେ ମୋ ପୁରେ ଯାଇ ସୁଖେ ବିଳସିବ। ଏମନ୍ତ ବୋଲିଣ ପ୍ରଭୁ ପ୍ରବୋଧିଣ ତାଙ୍କୁ ବେଗେ ଚଳିଗଲେ ଧର୍ମ ରାଜାଙ୍କ ପାଶକୁ। ଧୃତରାଷ୍ଟ୍ର କୃପାଚାର୍ଯ୍ୟ ମାନଙ୍କ ସହିତ ଦେଖିଲେ ସେଠାରେ ତାଙ୍କୁ ପ୍ରଭୁ ନନ୍ଦସୁତ। ଶ୍ରୀକୃଷ୍ଣଙ୍କୁ ଦେଖି କରି ସକଳେ ନମିଲେ ଶେଷେ ଜଗନ୍ନାଥ ଆସନରେ ବିଜେ କଲେ। ଯୁଧିଷ୍ଠିର ରାଜାଙ୍କୁ ନମିଲେ ନାରାୟଣ ପାର୍ଥ ଆସିଣ ବନ୍ଦିଲେ ଶ୍ରୀହରି ଚରଣ। ନକୁଳ ସଦେବ ଏ ଆସିବେନି ବୀର ନକୁଳ ସହଦେବ ଏ ଆସିବେନି ବୀର। ଶ୍ରୀକୃଷ୍ଣ ପାଦରେ ପଡ଼ିଲେ କତତ କାଳ ସମସ୍ତଙ୍କୁ ଆଲିଙ୍ଗନ କରି ନାରାୟଣ। ଯୁଧିଷ୍ଠିର ମୁଖ ଚାହିଁ
ବୋଲନ୍ତି ବଚନ। ତୁମ୍ଭମାନଙ୍କର ଦେଖା ପାଇଁ ଆଗେ ମୁହିଁ, ଅଇଲି ପଛେ ଆସନ୍ତି ଭୀମ ସର୍ବେ ନେଇ। ଦେବକୀ ରୁକ୍ମିଣୀ ଆଦି ରେବତୀ ସହିତ, ନାତି ପୁତ୍ର ସହିତରେ ହୁଅନ୍ତି ଆଗତ। ପ୍ରଦ୍ୟୁମ୍ନ ଭୀମ ଏ ଦୁହେଁ ସେମାନଙ୍କୁ ଘେନି, ପଶ୍ଚାତରେ ଆସୁଛନ୍ତି ଆହେ ନୃପମଣି। ନିଜ ପୁରୀ ଶୂନ୍ୟ କରି କଲୁ ଆଗମନ, ସମସ୍ତେ ଆସୁଅଛନ୍ତି ହସ୍ତିନା ଭୁବନ। ବୃକୋଦର ସଙ୍ଗେ ସର୍ବେ ଗଙ୍ଗାର ତଟରେ, ବିଶ୍ରାମ କରିଣ ଆସୁଅଛନ୍ତି ସୁଖରେ। ଆନନ୍ଦ ହୋଇଲେ ଶୁଣି ରାଜା ଯୁଧିଷ୍ଠିର, ପାଖକୁ ଡାକି ଅର୍ଜୁନେ ବୋଇଲେ ସତର। ଶୁଣିଲ ତ ବୀର ତୁମ୍ଭେ ଶ୍ରୀକୃଷ୍ଣଙ୍କ ବାଣୀ, ଗଙ୍ଗା କୂଳେ ରହିଛନ୍ତି ଦ୍ୱାରକାର ମଣି। ମାତା ସହ ଦ୍ରୌପଦୀ ସକଳ ନାରୀ ଯାଆନ୍ତୁ, ଦ୍ୱାରକା ନାରୀ ମାନଙ୍କୁ ପାଛୋଟି ଆଣନ୍ତୁ। ସମାଦର କରିଣ ଗୃହକୁ ବେଗେ ଆଣ, ଯେପରି ନ ହୁଏ ସେମାନଙ୍କୁ ଅପମାନ। ଜନନୀ ଦ୍ରୌପଦୀ ସଙ୍ଗେ ଘେନି ପୁର ନାରୀ, ଶୀଘ୍ର ଯାଅ ଦେବକୀଙ୍କୁ ଅଭ୍ୟର୍ଥନା କରି। ଏହି ଗିର କହି ସର୍ବେ ଆନନ୍ଦେ ଉଠିଲେ, ଯାଦବେ ଆଣିବା ପାଇଁ ସକଳେ ଚଳିଲେ। ଯୁବନାଶ ରାଜା ନିଜ ସୈନ୍ୟଙ୍କ ସହିତେ, ବାହାରିଲେ ସଙ୍ଗେ ଘେନି ସୈନ୍ୟ ସେନାପତେ। ପ୍ରଭାବତୀ ବୋଲି ଯୁବନାଶ ପାଟରାଣୀ, ଦ୍ରୌପଦୀର ସଙ୍ଗତରେ ଗଲେ ସେହୁ ପୁଣି। ସୁବର୍ଣ୍ଣ କୁମ୍ଭ ପାଲିଙ୍କି ପରେ ନାରାୟଣ, ପ୍ରବେଶ ହୋଇଲେ ଯାଇ ଗଙ୍ଗାର ତୀରେଣ। ଗଜ ଅଶ୍ଵ ଚଢ଼ି ଧର୍ମ ରାଜାଙ୍କ ସହିତେ, ଯାଦବଙ୍କ ପାଶେ ଯାଇ ମିଳିଲେ ସମସ୍ତେ। ଏକ ଏକ ପାଲିଙ୍କିରେ ବହୁ ନାରୀ ଛନ୍ତି, ଶତ ଶତ ପରିବାରି ଚାମର ପକାନ୍ତି। ଦେବକୀଙ୍କୁ ଯୁଧିଷ୍ଠିର ନମସ୍କାର କଲେ, ଭୃତ୍ୟପ୍ରାୟ କର ଯୋଡ଼ି ଆଗେ ଉଭା ହେଲେ। ଭୀମସେନ ପ୍ରଦ୍ୟୁମ୍ନ ସହିତେ ଯେତେ ବୀର, ସମସ୍ତେ ପଡ଼ିଲେ ଯାଇ ଧର୍ମର ପୟର। ଦେବକୀଙ୍କୁ ଅର୍ଜୁନାଦି ସମସ୍ତେ ନମିଲେ, ରେବତୀଙ୍କୁ ନମସ୍କାର କରି ଠିଆ ହେଲେ। ପ୍ରଭାବତୀ ସଙ୍ଗତରେ ଦ୍ରୁପଦ ନନ୍ଦିନୀ, କୃଷ୍ଣ ମାତା ମାନଙ୍କୁ ସେ କଲେ କଦୟିନୀ। ସତ୍ୟଭାମା ରୁକ୍ମିଣୀ କୃଷ୍ଣଙ୍କ ନାରୀଗଣ, ପରିହାସେ ଦ୍ରୌପଦୀଙ୍କୁ ବୋଲନ୍ତି ବଚନ। ସତ୍ୟଭାମା ବୋଲନ୍ତି ଗୋ ଶୁଣ ମୋ ଉତ୍ତର, ପାଞ୍ଚ ଗୋଟି ପତିଙ୍କୁ କେମନ୍ତେ ବଶ କର। ତେବେ ହେ ତାଙ୍କଠି ମନ ତୃପ୍ତ ନ ହୁଅଇ, ଆବର କୃଷ୍ଣଙ୍କୁ ବଶ କାହୁଁ ଏ ମୋହନ ମନ୍ତ୍ର ତୁମ୍ଭେ ଶିଖିଥିଲ। ଆମ୍ଭର ଜୀବଧନଙ୍କୁ ବାନ୍ଧିଣ ରଖିଲ, ସର୍ବଦା ଘର ଛାଡ଼ିଣ ଆସନ୍ତି ପୁରେ। ଆମ୍ଭମାନଙ୍କ ସୁଖ ନ ରୁଚଇ ତାଙ୍କରେ, ଦୟାକରି ସେ ମୋହନ ମନ୍ତ୍ର କହିଦିଅ। ଯେପରି ବଶ କରିବୁ ଆମ୍ଭେ ବିଷ ଦେହ, ଜଗତରେ ଅବଶ ଗୋଟଇ ଶ୍ରୀହରି। ତୁମ୍ଭ ମନ୍ତ୍ର ବଳେ ଅବା ପାରୁ ବଶ କରି, ତୁମ୍ଭେ ପୁଣି ତ ଲେଖାରେ କୃଷ୍ଣଙ୍କ ଭଙ୍ଗିନୀ। ଜୀବନ ନ ଧର ଦଣ୍ଡେ ତାଙ୍କ ବିନା ପୁଣି, ପାଞ୍ଚ ଗୋଟି ଭର୍ତ୍ତା ନିତ୍ୟ ତୁମ୍ଭ ଘରେ ଥାନ୍ତି। କେମନ୍ତେ କୃଷ୍ଣଙ୍କୁ ଘରେ କର ଗୋପୀରତି, ଲଜ୍ଜାକୁ କି ତୁମ୍ଭେ ଚଳୁ କରିଣ ପିଲ।
ସଂସାର ଲାଜକୁ ତିଳେ ହେନ ବିଚାରିଲ। ଆମ୍ଭମାନଙ୍କ କ୍ରୋଧନ ରଖିଲ ପୁଣି। ନିଶ୍ଚୟ ଜାଣିଲୁ ତୁମ୍ଭେ ହେଲ ସପତ୍ନୀ। ଶୁଣିନ ଦ୍ରୌପଦୀ ଦେବୀ ହସିଣ କହନ୍ତି। କିପରି ମୁଖରେ ଧର ଏ ପାପ ପ୍ରକୃତି। ତୁମ୍ଭେମାନେ କି ତୁମ୍ଭର ଭାଇଙ୍କ ସଙ୍ଗରେ ରାସ କ୍ରୀଡ଼ା କରିଅଛ କୁହ ମୋ ଆଗରେ। ନିଜେ କରିଥିବାରୁ ଅନ୍ୟକୁ ମନେ କର। ସପତ୍ନୀ ବୋଲି କୁହ କେମନ୍ତ ପ୍ରକାର। ଜାଣନା କି ନାରାୟଣ ଜଗତର ପତି। ଜଗତରୁ କି ଅନ୍ତର ଅଟଇ ମୁଁ ସତୀ। ହେବାରୁ ଅନେକ ରାଣୀ ସପତ୍ନୀ ଭାବେ। ଶ୍ରୀକୃଷ୍ଣଙ୍କୁ ଦୂର କରି ଦିଅ ଗୋ ବିରାଗେ। ନିଷ୍ଠୁର ବୁଦ୍ଧିରେ ତୁମ୍ଭେ ଭର୍ତ୍ତା କର ଦୂର। ଆମ୍ଭଙ୍କୁ ଯେ ଦୟା କରିଥାନ୍ତି ଚକ୍ରଧର। ଜନ୍ମେ ଜନ୍ମେ ମୋତେ ସେହି ଦୟା କରିଥାନ୍ତି। ଭକତ ବତ୍ସଳ ନାଥ ଶ୍ରୀହରି ଅଟନ୍ତି। ଦୁଃଶାସନ ପାମର ଉଲଗ୍ନ କଲା ବେଳେ। ଚିନ୍ତା କଲି ନାରାୟଣ ମିଳିଲେ ସେ କାଳେ। ଆହା ସେ ଅଦ୍ଭୁତ ମାୟା କି ବୁଝିବି ମୁହିଁ। ବସ୍ତ୍ର ଅଙ୍ଗେ ଅଛି ଦୁଃଶା କାଢ଼ି ନ ପାରଇ। ଦ୍ୱାଦଶ ଘଡ଼ି ପର୍ଯ୍ୟନ୍ତ ବସ୍ତ୍ରକୁ କାଢ଼ିଲା। ପର୍ବତ ସମାନ ତହିଁ ବସ୍ତ୍ର ଗଦା ହେଲା। ତଥାପି ମୋହର ଅଙ୍ଗେ ବସ୍ତ୍ର ଥାଏ ରହି। କାହୁଁ ଆସିଲା ମୁଁ ସ୍ତମ୍ଭୀଭୂତା ହୋଇଲଇଁ। ଧନ୍ୟ ସେହି ନାରାୟଣ ତାଙ୍କର କୃପାରେ। ଅନ୍ଧଚକ୍ଷୁ ପାଏ ପାପୀ ବସଇ ସ୍ୱର୍ଗରେ। ଏପରି ପ୍ରଭୁଙ୍କୁ ତୁମ୍ଭେ ବଶ କରିଅଛ। ଆବର ଦେଖାଇ ମୋତେ କେତେ ଗୋ କହୁଛ। ଥିଲା ପର ଏତେ ଲୋକ ଦ୍ୱାରାବତୀପୁରେ। ଖଣ୍ଡିଏ ବସ୍ତ୍ର ତ କେହି ନ ଦେଲ ମୋହରେ। ବହୁତ ଦୂରରେ ଥିଲେ ସୁଧା ଚକ୍ର ପାଣି। ଅନ୍ତର୍ଯ୍ୟାମୀ ନାଥ ସେ ଜାଣିଲେ ସେହି କ୍ଷଣି। ପୁଣି ତୁମ୍ଭେ ମାନେ ପୂର୍ବେ ବଶ କରି ହରି। ଦେବଙ୍କ ପୁଷ୍ପ କିମ୍ପାଇଁ ଆଣିଲ ଗୋହରି। ଦେବତା ବ୍ରାହ୍ମଣ ଗୁରୁଜନଙ୍କର ଚିତ୍ତ। ଏହାକୁ ହରିଲେ ହନ୍ତି ନର୍କରେ ପତିତ। ଦେବତା ବ୍ରାହ୍ମଣ ଗୁରୁଜନଙ୍କର ବିତ୍ତ। ଏହାଙ୍କୁ ହରିଲେ ହନ୍ତି ନର୍କରେ ପତିତ। ଜଗତ ପୁରୁଷ ସେ ଅନନ୍ତ ନାରାୟଣ। ଅନ୍ତର୍ଯ୍ୟାମୀ ପୁରୁଷ ସେ ସମସ୍ତଙ୍କ ଧନ। ଦ୍ରୌପଦୀ ବଚନେ ସତ୍ୟ ଭାମା ତୋଷ ହୋଇ। କୁନ୍ତୀଙ୍କୁ ନ ମିଳେ ସେ ବହୁତ ରତ୍ନ ଦେଇ। ଦେବକୀ ସହିତ କୁନ୍ତୀ ହୋଇ ଏକଠାର। ଅଶୋକ ପୂଜିବା ଚାଲ କଲେ କବିଚାର। ଏମନ୍ତ ବିଚାରି କୃଷ୍ଣେ ଡାକିଣ କହିଲେ। ସେ ଯାଇଣ ବେଗେ ଯୁଧିଷ୍ଠିରଙ୍କୁ ବୋଇଲେ। ନାରୀଗଣ ମାନେ ସର୍ବେ ପୂଜିବେ ଅଶୋକୁ। ଯୁଧିଷ୍ଠିର ଶୁଣି ଆଜ୍ଞା ଦେଲେ ସମସ୍ତଙ୍କୁ। ଗଜ ଅଶ୍ୱପଦାତି ଯେ ସୈନ୍ୟଙ୍କ ସହିତେ। ଚାରିପାରୁଷରେ ବେଢ଼ି ରହନ୍ତୁ ସମସ୍ତେ। ରୁହନ୍ତୁ ସକଳ ସୈନ୍ୟ ଯତ୍ନେ ଘର କରି। କବାଟକୁ ଫିଟାଅ ଦେଖନ୍ତୁ ସର୍ବନାରୀ। ଅର୍ଘ୍ୟାଦି ପୂଜାକୁ କରାନ୍ତୁ ଯେ ବ୍ରହ୍ମ ଋଷି। ଅନ୍ୟ ଜଣେ ଭିତରେଣ ଯେପରି ନ ପଶି। ଯୁଧିଷ୍ଠିରଙ୍କ ଆଜ୍ଞାରେ ସେହି ରୂପେ କଲେ। ନାରୀମାନେ ଦେଖି ଅନ୍ତପୁରକୁ ଗମିଲେ। ଏମନ୍ତ ସମୟେ ତହିଁ ହେଲା ବିପରୀତ। ସାଲ ଅସୁରର ଭାଇ ଅନୁସାଲ୍ୱା ଦୈତ୍ୟ। ବୋଇଲା ଭାଇ କି ମୋର ମାଗିଥିଲା ହରି।
ବୋଇଲା ଭାଇ କି ମୋର ମାରିଥିଲା ହରି, ତାହାକୁ ମାଇଲେ ଯିବ ବୈରୀ ମହରି। ସେ ଦୈତ ସକୁଟୁମ୍ବ ଧରି ସଙ୍ଗତରେ, ମିଳିଲା ଯୁଧିଷ୍ଠିରଙ୍କ ପୁର ନିକଟରେ। ମନେ ବିଚାରିଲା ଯଜ୍ଞ ସ୍ଥାନକୁ ମୁଁ ଯିବି, ଯଜ୍ଞ ଋଷିମାନଙ୍କୁ ମୁଁ ଧରିଣ ମାରିବି। ଯଜ୍ଞ ଅଶ୍ୱକୁ ସେଠାରୁ ଚୋରାଇ ଆଣିବି, କୃଷ୍ଣ ଅର୍ଜୁନ ଦୁହିଁଙ୍କୁ କୌଶଳେ ବାନ୍ଧିବି। ଏମନ୍ତ ବିଚାର କରି ସୈନ୍ୟ ଘେନି ଗଲା, ହସ୍ତିନା ଭୁବନେ ଯାଇ ପ୍ରବେଶ ହୋଇଲା। ସତେପୁର କରିଣ ଘେରିଲା ହସ୍ତିନାକୁ, ଯୁଧିଷ୍ଠିର ସହିତେ ଡାକିଲା ଶ୍ରୀକୃଷ୍ଣଙ୍କୁ। ଦକ୍ଷିଣ ଅନୁସାଲକୁ ହସି ମଧୁହାରି, ବୋଲନ୍ତି ପୃଥିଭାରା ନାସିବି ୟାକୁ ମାରି। ଏମନ୍ତ ସେ ଦେଖୁ ଦେଖୁ ଦୈତ୍ୟ ବୀରବର, ଯଜ୍ଞଶାଳୁ ଅଶ୍ୱ ହରି ନେଲା କସତୋର। ଅଶ୍ୱକୁ ରଥରେ ଆଣି କଲା କବନ୍ଧନ, କ୍ରୋଧ ଭରେ କମ୍ପେ ତାର ଅଙ୍ଗ ଘନ ଘନ। ମନ୍ତ୍ରୀଗଣ ଆଦି ସର୍ବ ବୀରଙ୍କୁ ଡାକିଲା, ମାର ବୋଲି କ୍ରୋଧରେ ସେ ବଚନ ବୋଇଲା। ସାଲ ନାମେ ଭ୍ରାତାକୁ ମୋ ମାରିଅଛି ହରି, ଆଜି ଭ୍ରାତା ଶତ୍ରୁକୁ ମୁଁ ନେବି ବାନ୍ଧି କରି। ସକୁଟୁମ୍ବ ସହିତେଣ ଏଥେ ସେ ଅଛଇ, ଆସିଛି ଯୁଧିଷ୍ଠିରଙ୍କ ଯଜ୍ଞ କରିବା ପାଇଁ। ବେଗେ ମୁଁ ଆସିଲି ଏଥି ସେ କଥା ଜାଣିଣ, କାଳେ ପଳାଇ ନ ଯାଏ ରାଧିକାର ମଣ। ଯେପରି ପଡ଼ନ୍ତି ଅର୍ଜୁନ ହରି ଯେ ଦୁଇ, ଯେ ଦେଖିବ ସେ ଧରିବ ମୋତେ ଦେବ କହି। ଭୀମ ଆଉ ଯେତେ ବୀର ପକାଇବି ମାରି, କୃଷ୍ଣ ଅର୍ଜୁନ ଦୁହିଁଙ୍କୁ ନେବି ମୋହି ଧରି। ଦେଖିଲେ କୃଷ୍ଣଙ୍କୁ କେହି ଛାଡ଼ିଣ ନ ଦେବ, ନିଜେ ଧରି ନ ପାରିଲେ ମୋତେ ଡାକି ଦେବ। ସେ ମୋହର ଭାତୃହନ୍ତା ଜାଣ ହେ ଅବଶ୍ୟ, ନିଶ୍ଚୟ ତାହାକୁ ମୁଁ କରିବି ପ୍ରାଣେ ନାଶ। ଆଜି ମୁଁ ଶ୍ରୀକୃଷ୍ଣଙ୍କୁ ଉଚିତ ଶିକ୍ଷା ଦେବି, କେତେ ବଳ ଧରେ ସେହି ଆଜି ମୁଁ ଦେଖିବି। ଦେଖିବି କୃଷ୍ଣ ଅର୍ଜୁନ ଆଉ ଭୀମସେନ, ପ୍ରଦ୍ୟୁମ୍ନାଦି ଯେତେକ ଯାଦବ ଯୋଦ୍ଧାଗଣ। ଯୁଧିଷ୍ଠି ସାକ୍ଷାତ ହେବ ପ୍ରମାଣ ତାହାର, ଯୁଦ୍ଧ କରିବ ଦେଖିବି କିଏ ମୋ ସଙ୍ଗର। ଯେଉଁ ଜନ ବିନା ଦୋଷେ ମୋ ଭାଇ କି ହତ, କରିଛି ତାକୁ ଛାଡ଼ିବା ନୁହଁ ଉଚିତ। ଭାଇ ହେଉ ବନ୍ଧୁ ହେଉ ଯୋଦ୍ଧା ହେଲେ ହେଉ, ଯେ କୃଷ୍ଣଙ୍କୁ ନ ଧରିବ ସେ ମୋ ପାଶୁ ଯାଉ। ରଥ ଗଜ ସୈନ୍ୟ ମୋର ନାହିଁ ପ୍ରୟୋଜନ, ଯେବେ ମୁଁ ନ ପାରେ ରଣେ ରୁକ୍ମିଣୀ ରମଣ। କେହି ଯେବେ ମୋର ଅନୁଚର ଦୋଷ କରେ, ସକଳ ସହିବି ଏହା କହୁଛି ମୋ ସ୍ଥିରେ। ମାତ୍ର ଯେବେ କେହି କୃଷ୍ଣ ସଙ୍ଗେ ଯୁଦ୍ଧ କରି, ନ ପାରିବ ସେ ଲୋକକୁ ଦିଅ ଦୂର କରି। ମହାବୀର ବୋଲି ଯାର ହୋଇଅଛି ମାନ୍ୟ, କ୍ଷତ୍ରିୟ କୁଳରେ ଯେହୁ ଅଟେ ଅଗ୍ରଗଣ୍ୟ। ଧିକ ତାର ଭୁଜ ବଳ ବୀରତ୍ୱ ତାହାର, କୃଷ୍ଣଙ୍କୁ ଯେ ନ ପାରିବ ଧରି ନିଜ କର। ଦୂର କରିବାକୁ ମୁହିଁ ପୂର୍ବ ଅଭିମାନ, କୃଷ୍ଣ ଜୟ ବିନା ଅନ୍ୟ ଚିନ୍ତା ନହେ ମନ। ଯେ ମତେ ବାନ୍ଧିଣ ଧରି ଦେବ ଶ୍ରୀହରିଙ୍କୁ, ସେନାପତି କରି ଅଧେ ରାଜ୍ୟ ଦେବି ତାକୁ। ଯେ ଧରିଣ ମତେ ଆଣି ଦେବ ଚକ୍ରଧର, ଅପରାଧ କେଭେ ମୁହିଁ ନ ଧରିବ ତାର। ଦକ୍ଷିଣ ତାହାକୁ ନ ଧରିବ ଯେହୁ ପୁଣ, ସର୍ବଦା ସେ ମୋର ଶତ୍ରୁ ଜାଣ ସୈନ୍ୟଗଣ।
ହରି ବିନା ଅନ୍ୟ ଶତ୍ରୁ ଦୈତ୍ୟଙ୍କର ନାହିଁ। ସର୍ବଦା ଦୈତ ଦେଖି ସଂହାର କରଇ। ଏହି କଥା ମନେ ବିଚାରିଣ ରଣ କର। ଯେ ମନ୍ତ ପାର ବେଗେ ଧର ବା ମାର। ତାର ମହିମା ସହଜେ ନୁହଁଇ ଗୋଚର। ପୁରାଣ ପୁରୁଷ ସେ ଅଟଇ ଚକ୍ରଧର। ଜଳସ୍ଥଳ ନଦ ନଦୀ ପର୍ବତ କନ୍ଦର। ସବୁଠାରେ ପୁରୀ ଥାଏ ସେହି ନିରନ୍ତର। ବ୍ରହ୍ମାଦି ଦେବତା ଅନ୍ତ ନ ପାଆନ୍ତି ତାର। ସର୍ବଦା ଅସ୍ତ୍ରକୁ ଧରି ଥାଏ ଯେ ଛାତର। ମହାଜ୍ୟୋତି ଗରୁଡ଼ ଯାବାହନ ଅଟଇ। ଦେବଦଳନ ରଥେ ସେ ସର୍ବଦା ଭ୍ରମଇ। ଅନନ୍ତ ଶକ୍ତି ଅଟଇ ଯେଉଁ ପ୍ରଭୁଙ୍କର। ଭକ୍ତ ଯେ ଭାବେ ଭଜେ ଧରେ ଯେ ସେ ଶରୀର। ଏମନ୍ତ ବ୍ୟବହାର ହରିଙ୍କର ଅଟେ ଜାଣ। କେ ପୁଣି ଧରିବ ତାଙ୍କୁ ଭକ୍ତି ନ କରିଣ। କେବଳ ଭକ୍ତ ଭାବେ ନୁହନ୍ତି ସେ ଯେ ବଶ। ବଳବୀର୍ଯ୍ୟ ଯୁଦ୍ଧେ ସମାନ ହେବେ ତ୍ରିଦଶ। ପୂର୍ବେ ଧ୍ରୁବ ପ୍ରହ୍ଲାଦ ବଳି ଯେ ଦଣ୍ଡଧାରୀ। ବାନ୍ଧିଣ ରଖିଲେ ଭକ୍ତି ପାଶେ ନର ହରି। ଜଣେ ଅଛି ଶୂନ୍ୟରେ ଜଣେ ପାତାଳରେ। ନିକଟରେ ନାହିଁ କେହି ତା ସମାନ ବୀରେ। ବିଭୀଷଣ ଧରି ଜାଣେ ଲଙ୍କାରେ ଅଛଇ। ନାରଦ ପ୍ରହ୍ଲାଦ ଧରି ପାରନ୍ତି ଏ ଦୁଇ। ସତ୍ୟଭାମା ନାମରେ ତାହାର ଏକ ନାରୀ। ବଶ କରି ପାରିଜାତ ଆଣିଲା ସୁନ୍ଦରୀ। ଇନ୍ଦ୍ର ସଙ୍ଗେ ବାଦୀ ହୋଇ ପାରିଜାତ ନେଲେ। ପ୍ରେମ ରୂପ ଦଉଡ଼ିରେ ଗୋପୀ ବାନ୍ଧିଥିଲେ। କିଛି ଜାଣେ କୌଶଳ ବୀର ବିଭୀଷଣ। କୃଷ୍ଣଙ୍କୁ ସେ ବାନ୍ଧିଥିଲା ଭକ୍ତି ପାଶେ ପୁଣ। ପ୍ରହ୍ଲାଦ ନାମରେ ଦୈତ୍ୟ ହିରଣ୍ୟର ସୁତ। ତା ଭକ୍ତିରେ ରହିଥାନ୍ତି ସର୍ବଦା ଅଚ୍ୟୁତ। କୃଷ୍ଣଙ୍କୁ ବଶ କରିବା ଶକ୍ତି ଜାଣ ଏବେ। ଭକ୍ତିରେ କେବଳ ବଶ କହୁଛି ପ୍ରସ୍ତାବେ। ଯାହା ହେଉ ଆଜି ସେହି କୃଷ୍ଣ ମୋହ ତୁଲେ। କିପରି କରି ବରଣ ଦେଖିବି ମୁଁ ଡୋଳେ। ଭକ୍ତି ବଳେ କୃଷ୍ଣ ପ୍ରତି ଶକ୍ତି ପ୍ରକାଶିବି। ଭକ୍ତ ବନ୍ଧୁ ଶ୍ରୀକୃଷ୍ଣଙ୍କୁ ଅବଶ୍ୟ ଧରିବି। କହିଣ ଏ ଶୟନ ବୀର ଧରି ଧନୁଶର। ଗୃଧ୍ର ବ୍ୟୁହ କରିଣ ସେ ଚଳିଲା ସତୋର। ଶ୍ଵେତ ଛତ୍ର ଅସଂଖ୍ୟ ପତାକା ଶୋଭା ପାଏ। ସତେ କିଶୋରଙ୍କୁ କରିଲା ବିଜେ ଦେବରାଏ। ପ୍ରଚଣ୍ଡ ବେଗରେ ଶୁଣ୍ଢ କରି ଉତ୍ତୋଳନ। ମଦମତ୍ତ ଭରେ ହସ୍ତି କରିଲେ ଧାବନ। ରଥ ଗଜ ଆଦି ଯେତେ ସୈନ୍ୟ ସେନ। ବୀର ଦର୍ପେ କମ୍ପାଇଣ ଦେଲେ ସେ ହସ୍ତିନା। ଦିବ୍ୟ ଅସ୍ତ୍ର ଦିବ୍ୟ ଶର ଧାରଣ କରିଣ। ପ୍ରଚଣ୍ଡ ମାର୍ତ୍ତଣ୍ଡ ପ୍ରାୟ ତେଜ ଶୋଭମାନ। ଦକ୍ଷିଣ ଏମନ୍ତ ଅଶ୍ୱଚୋରି ଅକସ୍ମାତ। ବିଷାଦ ହୋଇଲେ ଯୁଧିଷ୍ଠିର ନରନାଥ। ଏଥୁ ଅନ୍ତେ ଯାହା ହେଲା ମନ ଦେଇ ଶୁଣ। ଗୀତ ଛନ୍ଦେ ଭାବି ଲେଖେ ବିପ୍ର ନାରାୟଣ। ଅନୁଶାଲ ଯଜ୍ଞାଂଶ ହରଣ କରିବାରୁ ଘୋର ଯୁଦ୍ଧ ଓ ସତ୍ୟଭାମାଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତି। କରପତ୍ର ଯୋଡ଼ି ଧୀରେ ଜନ୍ମେ ଜୟ ବୀର। ଜୈମିନୀରୁ ଶିବରଙ୍କୁ ପୁଛିଲେ କଗୀର। ଏଥୁ ଅନ୍ତେ ଯାହା ହେଲା ଶୁଣାଇବ ହନ। ମନରୁ ସଂଶୟ ମୋର କରନ୍ତୁ ମୋଚନ। ପବିତ୍ର ଭାରତ ଶୁଣି ମୁଖରୁ ତୁମ୍ଭର। ଜୀବନ ଅନ୍ତେ ବସିବି ବୈକୁଣ୍ଠ ଯେ ପୁର। ହସିଣ ବୋଲନ୍ତି ଶୁଣ ଆହେ ନରବର। ଯଜ୍ଞ ହୟ ନେଇ ଯାନ୍ତେ ଅନୁଶାଲ ବୀର। ପାଣ୍ଡବେ ଚିନ୍ତିତ ହେଲେ ଅସର ନିମନ୍ତେ।
गमन कले सकले कृष्णଙ୍କ सहिते। श्रीकृष्ण बोइले शुण धर्म दंड धर, स्त्री पुरुष आदि जेते रहिछ एठार। प्रद्युम्नादि सर्वयोद्धा गणे चली जाओ, नारीगण सावधाने रक्षा करी थाओ। भीम अर्जुन बा वृष केतु संगे घेणी, असमुआणी भी जाऊ अछि एहि क्षणी। कही नारी गणे तुम्भे न हुओ चिंतित, किए से सहिब एड़े अपमान एथ। सकल वीर मानंकु डाकी दैत्यारी, बुझाइण गोटी गोटी कहंती एपरी। आहे वीर माने शुण मोहर वचन, यज्ञ मुकुळा करी घोर रण। दानव हस्तरु जेहु अश्व उद्धारिब, मोहर हस्तरु एहि मुद्रिका से नेब। कृष्णंकर बाणी शुणी सर्ववीर गण, भाबी भाबी चिंता नले होइले बहन। बाहरिले नाही केही आग भर होई, सैन्यक दशा देखिण कातर माधोई। निज सुत प्रद्युम्न को देखिले आगरे, डाकिण ताहांकु प्रभु बोइले सधीरे। वीरंकर मध्य जेब्रे नाम वीरवर, ए मुद्रिका मोहस्तरु नियरे सतोर। वीरपण देखाइण सर्व साक्षातरे, मोहरटे कतुर खबाबु जगतरे। दक्षिण तर पौरुष दोष मूल भीबी, कुलमंडन बोलिण तोते मु जानिबी। पितांको आदेश शुणी प्रद्युम्न हर्षरे, विचित्र मुद्रिका नेले आपणार करे। बोइले न कर चिंता तुम्भे माने केही, यज्ञ अश्व आनिबी ए क्षणी मुकुळाई। एमंत कहिण वीर होई कोपमती, धनु टंकारी धइले भयंकर मूर्ति। अनुसाले तुच्छ मणि वीर गर्भ भरे, रथ चढ़ी धाए तहु पवन हूँ खरे। ए समय बोइले श्रीकृष्ण वीरे चाही, आउ जोड़िए मुद्रिका मोहस्ते अछई। शक्ति जेबे थाए कारणीय बलात्कारे, शत्रुनाशी अश्व आनी दिय गौरवरे। शुणिण ए सन बाणी वृष केतु वीर, रथु तुरी चलिले बेगे धीर धीर। कृष्ण को प्रणाम करी मुद्रिका आनिले, महानंदे प्रद्युम्नर पछरे गमिले। प्रतिज्ञा करी बोलंती शुण वीरगण, आजी अनुसलकु मु करिबी बंधन। आनिबी हाटई मोर दृढ़ गिर, जेबे न करिबी नरके निवास मोहर। शुण मोहर प्रतिज्ञा कमला रमण, द्विज नारी हरे जेबे शूद्र मूढ़ जन। से मूर्ख जेउ पापरे पतित हुई, जेबे प्रतिज्ञा न पाळे ताहा भोगिबई। पितृलोक श्राद्ध दिन जेउ अत्याचारी, हरिनाम न भजिण रति करे नारी। निषेध दिन रे कले नारी सहवास, निश्चय नरके जाई सेहु करे बास। जेबे मोर कथा मिथ्या देव नारायण, तेमंत लोकंक संगे हेबी मु समान। ऋतु काले जेहु नर पत्नी रे रमण, करई से पापी गति पाइबी मु पुण। जाने शुणी स्नान दिन रमणी संगर, नरमणी जेहु तेज्या करई वृथार। एथे जेउ पाप प्रभु होई ताहार, होइब तेमंत पाप मोर चक्रधर।
ଏହି କଥା କହି ବୀର କର୍ଣ୍ଣଙ୍କ କୁମାର ମୁଦ୍ରିକା ଘେନିଣ ଯୁଦ୍ଧେ ହେଲେ ଅଗ୍ରସର। ପ୍ରଦ୍ୟୁମ୍ନ ସହିତେ ଦୁହେଁ କରିଲେ ଗମନ ଅନୁସାଲ ଯେଉଁଠାରେ ଅଛି ବିଦ୍ୟମାନ। ଦେଇଣ ପ୍ରଦ୍ୟୁମ୍ନ କର୍ଣ୍ଣ କୁମରକୁ କହେ ତୁମ୍ଭର ସଂଗ୍ରାମ ଏବେ କରିବାର ନୁହେଁ। ମୋର ରଣ ଦେଖ ଭାଇ ରହିଣ ଏ ସ୍ଥାନ ଏକ୍ଷଣି ସାଧିବି କାର୍ଯ୍ୟ ଶତ୍ରୁଙ୍କୁ ମାରିଣ। ଏମନ୍ତ କହିଣ ବୀର ହେଲା ଅଗ୍ରସର ଦେଖି ପ୍ରଦ୍ୟୁମ୍ନକୁ ବୋଲେ ଅନୁସାଲ ବୀର କି ସାହସେ ଯୁଦ୍ଧ କରି ଆସୁ ଭଲା ତୁହି। ଜାଣୁ ଜାଣୁ ସିନା ଯମପୁର ଯିବୁ ଧାଇଁ ଘରେ ମହାସୁଖ ଭୋଗ ଛାଡ଼ି ଏ ବୟସେ ରମଣୀ କୋଳତେ ଜିଣ ଆସୁରଣ ଆସେ। ଜାଣୁନାହୁଁ ଯମ ପରେ ଯମ ଅନୁସାଲ ତୁହି ବାଳୁତ କୁମର ବେଗେ ଗୃହେ ଚଳ। ଯେ ଅନଙ୍ଗ ଅଙ୍ଗହୀନ ଶିବଙ୍କ କୋପରେ କେହୁ ନ ଜାଣଇ ଏହା ତ୍ରିଲୋକ ମଧ୍ୟରେ। ଆଜି ଅଙ୍ଗ ଧରିଣ ଆସୁ ଛୁରଣ କରି ଦଗ୍ଧ ହୋଇ ମୋହସରେ ଯିବୁ ଯମପୁରୀ। ଜାଣେ ମୁହିଁ ଭଲ କରି ତୋର ଜଳ ବୀର୍ଯ୍ୟ ଫୁଲ ଧନୁରେ କେବଳ କରୁ ତୁ ଦହିର୍ଯ୍ୟ। ଏହି ଚୋରା ରଣ ଜାଣୁ ଆରେ ବୀରମଣି ପଡ଼ିଲୁଣି ମହାବୁଡ଼େ ନ ଫେରିବୁ ପୁଣି। ତାବାଣୀ ଶୁଣି ପ୍ରଦ୍ୟୁମ୍ନ କ୍ରୋଧାନ୍ୱିତ ହୋଇ ହସ୍ତେ ଧନୁର୍ବାଣ ଧରି ଗର୍ଜନ କରଇ। ଚାହୁଁ ଚାହୁଁ 500 କରିଣ ପ୍ରହାର ଅନୁସାଲ ରତନକୁ କଲା ଜର ଜର। ଦେଖି ଅନୁସାଲ ବୀର ପେଶି ତୀକ୍ଷ୍ଣ ସର ପ୍ରଦ୍ୟୁମ୍ନକୁ ଅଥୟ ସେ କରିଲା ରଣର। ପୁଣି ଏକ ସର ସେହୁ ବେଗେ ପ୍ରହାରିଲା ପ୍ରଦ୍ୟୁମ୍ନର ହୃଦସ୍ଥଳେ ଶେଷର ପଡ଼ିଲା। ସେ ପ୍ରଦ୍ୟୁମ୍ନ ବୀର ବର ସର ଆଘାତରେ ଧ୍ରମି କଚାଡ଼ି ପଡ଼ିଲେ କୃଷ୍ଣଙ୍କ ପାଶରେ। ପୁତ୍ରର ମୂର୍ଚ୍ଛିତ କୃଷ୍ଣ ଦେଖିଣ ନୟନ ମନେ ମନେ ଲଜ୍ଜା ପାଇଲେ କଜନାର୍ଦ୍ଦନ। ସହି ନ ପାରିଣ କୃଷ୍ଣ ଅତ୍ୟନ୍ତ କୋପରେ ବେଗେ ପଦାଘାତ କଲେ ପ୍ରଦ୍ୟୁମ୍ନର ଶିରେ। ଭର୍ସନା କରି କରିଲେ ଧିକ୍କରେ ପ୍ରଦ୍ୟୁମ୍ନ ମୋ ପୁତ୍ର ହୋଇଲୁ ଯାହା ନ ହେଲା ମରଣ। କ୍ଷତ୍ରିୟ କୁଳରେ ନିନ୍ଦା ତୋ ଯୋଗୁ ହୋଇଲା ଏତେ ଦିନେ ବୀରପଣ ତୋର ଜଣାଗଲା। କିଛି ମାତ୍ର ପୁରସ୍କାର ନାହିଁ ଯେ ତୋହର ସମସ୍ତେ ହସିବେ ଦେଖି ସଂସାର ମଧ୍ୟର। ଯାହେଉ ଧୂଳିରେ ପଡ଼ି କିମ୍ପା ଅକାରଣ ନ ମରି ବଞ୍ଚିଛୁ ଧିକ ଧିକ ତୋ ଜୀବନ। ଜାଣୁ ତୁ ତ ନୁହେଁ ହି ଦ୍ୱାରାବତୀ ପୁରୀ କରିବୁ କ୍ରୀଡ଼ା ସେଠାରେ ଦେଖାଇ ଚାତୁରୀ। ବୀରଙ୍କ ସଦନ ଅଟେ ହସ୍ତିନା ଭୁବନ ରଣ କାର୍ଯ୍ୟ ପରୀକ୍ଷାରେ ଅଟଇ ଏ ସ୍ଥାନ। ଏ ସ୍ଥାନରେ ନ ଦେଖାଏ ଯେହୁ ବୀରପଣ ମରିବା ଭଲ ବଞ୍ଚିବା ତାର କାରଣ। ତୋହ ଲାଗି ଲାଜ ଭଏ ଅନ୍ତର ମୋହର ଛିନ୍ନ ଛିନ୍ନ ହେଉଅଛି ନଇଁ ଯାଏ ଶିର। କିମ୍ପା ଧନୁର୍ବିଦ୍ୟା ମୁହିଁ ତୋତେ ଶିଖାଇଲି ସଂସାର ଜନ ମୁଖରେ ନିନ୍ଦା ଅରଜିଲି। ତୋହ ପରି ପୁତ୍ର ଠାରେ କାର୍ଯ୍ୟ ମୋର ନାହିଁ ଦ୍ୱାରକା ଛାଡ଼ି ନ ଯାଅ କାନନେ ପଳାଇ। କ୍ଷତ୍ରିବୃତ୍ତି ଛାଡ଼ି କରି ଋଷି ବ୍ରତ ଧର ଫଳମୂଳ ଭୋଜନରେ ଆତ୍ମା ତୃପ୍ତ କର। ସଂସାରେ ରହିବା ତୋର
उचित नुहई सन्यास साजिण बनेवास कर जाई भक्ति भरे जेबे शंकर को पूजा करू तांको प्रसन्न रे अभावीर होई पारू मरी थांतु जेबे मातांकर गर्भ गते काहे पाई आज लाज लागु थांता मोते।